ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜୀବନରେ ଖୁସିରେ ରହିବାର 25ଟି ଅନୁଚିନ୍ତା ବିଷୟରେ ଜାଣିବା। 1 ନମ୍ବର, ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯାଆନ୍ତୁ, ସବୁ ଗ୍ରହ ଦୋଷ ଆପଣଙ୍କର କଟିଯିବ। 2 ନମ୍ବର, ପାନପତ୍ର ପର୍ସରେ ରଖି ଘରୁ ବାହାରିଲେ ସବୁ କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହୋଇଥାଏ। 3 ନମ୍ବର, ନାରୀମାନେ ଖାଲି ହାତରେ କେବେ ରୁହନ୍ତୁ ନାହିଁ, ଚୁଡ଼ି ନିଶ୍ଚିତ ଭାବରେ ଧାରଣ କରନ୍ତୁ। 4 ନମ୍ବର, ପରର ଉନ୍ନତି ଦେଖି କେବେ ବି ଅହଙ୍କାର ଗର୍ବ କରନ୍ତୁ ନାହିଁ, ଏଥିରେ ନିଜର ହିଁ କ୍ଷତି ହୋଇଥାଏ। 5 ନମ୍ବର, ବ୍ରହ୍ମ ମୁହୂର୍ତ୍ତରେ ଉଠିବାର ଫାଇଦା ହେଉଛି କି ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ତ ଚେଷ୍ଟା କରନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ସଦାବେଳେ ଉଠିବା ପାଇଁ। 6 ନମ୍ବର, ମନରେ ଭୟ ଲାଗି ରହୁଥିଲେ ପ୍ରତ୍ୟେକ ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କ ଦର୍ଶନ କରନ୍ତୁ, ମନରୁ ଭୟ ଆପେ ଆପେ ଦୂର ହେବ। 7 ନମ୍ବର, ମଧ୍ୟରାତ୍ରିରେ ନିଦ ଫିଟିଲେ ତୁରନ୍ତ ନିଜ ଲକ୍ଷ୍ୟକୁ ମନେ ପକାନ୍ତୁ, ଅତି ଶୀଘ୍ର ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ମାନେ ମଝିରାତିରେ ଯଦି ଆପଣମାନେ ଉଠି ପଡ଼ୁଛନ୍ତି ନା, ଏଇ ଛୋଟ ଉପାୟଟି ନିହାତି ଭାବରେ କରନ୍ତୁ। 8 ନମ୍ବର, ନିଜର ସୁନା ଅଳଙ୍କାର କାହାକୁ କିଛି ସମୟ ପର୍ଯ୍ୟନ୍ତ ଧାରଣ କରିବାକୁ ଜମାରୁ ବି ଦିଅନ୍ତୁ ନାହିଁ। ଏହାଦ୍ୱାରା ଜୀବନର ସବୁ ସୁଖ ଦୁଃଖରେ ପରିଣତ ହୋଇଥାଏ। ସବୁ ଯେତେ ଯେତେ ବି ଆପଣଙ୍କ ଜୀବନରେ ସୁଖ ଥିବ ନା, ସବୁ କିଛି ଦୁଃଖରେ ପରିଣତ ହୋଇଯିବ। ସୁନା ହେଉଛି ମାତା ଲକ୍ଷ୍ମୀଙ୍କ ପ୍ରତୀକ। 9 ନମ୍ବର, ନିଜ ଘରର କାନ୍ଥରେ ଓସ୍ତ ଗଛ ଉଠିବାକୁ ଦିଅନ୍ତୁ ନାହିଁ। ଏହା ବହୁତ ଅଶୁଭ ହୋଇଥାଏ ଘର ପାଇଁ, ତେଣୁ ତୁରନ୍ତ ଏହାକୁ କାଢ଼ି ଦିଅନ୍ତୁ ବା ଉପାଡ଼ିକି ଫୋପାଡ଼ି ଦିଅନ୍ତୁ। 10 ନମ୍ବର, ମନ୍ଦିର ଯାଇକି ଫେରିଲା ବେଳକୁ ପଛକୁ ମୋଡ଼ିକି ଦେଖନ୍ତୁ ନାହିଁ, ନଚେତ୍ ମନ୍ଦିର ଯିବାର ଲାଭ ଆପଣମାନେ ବା ପୁଣ୍ୟ ଆପଣମାନେ କିଛି ପାଇବେ ନାହିଁ। 11 ନମ୍ବର, ଯେଉଁ ସ୍ତ୍ରୀ ସ୍ୱାମୀର ପାଦକୁ ସବୁଦିନେ ଛୁଏଁ, ପାଦ ଘଷି ଦିଏ, ସେହି ଘରକୁ ମାତା ଲକ୍ଷ୍ମୀ ନିଜେ ଚାଲିକି ଆସିଥାନ୍ତି। ସେହି ନାରୀ ବ୍ରତ ବିଧି ଧନବାନ ସୌଭାଗ୍ୟବତୀ ହୋଇଥାଏ। 12 ନମ୍ବର, କଥା କଥାରେ ଯିଏ ସବୁବେଳେ ହସୁଥାଏ, ସେ ଜୀବନରେ ବହୁତ କଷ୍ଟ ପାଇଥାଏ। ତେଣୁ କଥା କଥାରେ କେବେ ବି ଆପଣମାନେ ଏମିତି ହସନ୍ତୁ ନାହିଁ ବିନା କାରଣରେ। 13 ନମ୍ବର, ସକାଳେ ସନ୍ଧ୍ୟାରେ ଶେଜ ଛାଡ଼ିକି ଶୋଇବା ଉଚିତ। ନହେଲେ ଯଦି ଶେଜକୁ ନ ଝାଡ଼ିକି ଶୋଇବେ ନା, ତ ଭଲ ହୋଇନଥାଏ ଏଇଟା ଶରୀର ପାଇଁ। ଏହାଦ୍ୱାରା ଭଲ ନିଦ ଆସିଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ମଧ୍ୟ ମଧୁର ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। 14 ନମ୍ବର, ଘରେ ଶୁଆ କେବେ ବି ପାଳନ୍ତୁ ନାହିଁ। ଏହାଦ୍ୱାରା ସେ ଘରେ କେହି ଜଣେ ସଦସ୍ୟ ପୀଡ଼ିତ ହୋଇଥାଏ, କିଛି ଗୋଟେ ବନ୍ଧନରେ ପଡ଼ି କଷ୍ଟ ପାଇଥାଏ। 15 ନମ୍ବର, ରୋଷେଇ ଘର ଯେତିକି ସଫା ରଖିବେ, ଧନ ସେତିକି ଆସିବ। ଘରେ କେବେ ବି ଅନ୍ନର କମି ରଖିବେ ନାହିଁ। ଭାତ ହାଣ୍ଡିରେ ଗୋଟେ ଦୁଇଟା ଭାତ ସଦାବେଳେ ଆପଣମାନେ ପକେଇକି ରଖିବେ, ଖାଲି ହାଣ୍ଡି କେବେ ବି ରଖିବେ ନାହିଁ। 16 ନମ୍ବର, ମାସରେ ଯେବେ ଦରମା ପାଇବେ, ସେହି ଦରମାର କିଛି ଟଙ୍କା ନିଜ ମାତା ପିତାଙ୍କୁ ଦେଲେ ଧନ କମେଇବାର ବାଟ ଅନେକ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ବହୁତ ମଧ୍ୟ ପୁଣ୍ୟ ମିଳିବ ଏବଂ ମନ ଶାନ୍ତି ଲାଗିବ। 17 ନମ୍ବର, ସନ୍ଧ୍ୟାବେଳେ ସଞ୍ଜ ଦୀପ ଦେଇକି ଅନ୍ୟ କାହା ଘରକୁ ଯାଆନ୍ତୁ ନାହିଁ, ନଚେତ୍ ଧନର ଅସୁବିଧା ଦେଖା ଦେଇଥାଏ। 18 ନମ୍ବର, ଜୀବନର ପୁରୁଣା କଥାକୁ ଭୁଲିଯିବା ଭଲ, କାରଣ ସେଇଟା ଆଖିରୁ ଲୁହ ଆଉ ଦୁଃଖ ଦେଇଥାଏ। ସଦାବେଳେ ଆପଣମାନେ ପ୍ରତିକୂଳ ପରିସ୍ଥିତିକୁ ଦେଇକି ଗତି କରନ୍ତୁ, ପୁରୁଣା କଥା ଭୁଲନ୍ତୁ। 19 ନମ୍ବର, ହାତରେ ନଖ କେବେ ବି ବଢ଼ିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା କେତୁଙ୍କର ପ୍ରଭାବ ପଡ଼ିଥାଏ, ଚାକିରିରେ ବାଧା, ଜୀବନରେ ଖୁସିର ବାଧା ଉତ୍ପନ୍ନ ହୋଇଥାଏ। 20 ନମ୍ବର, ନିଜ ଘର ଭିତରେ ସବୁଜ ରଙ୍ଗର ଗଛ ମଲ୍ଲାର ଲଗାନ୍ତୁ, ବିଜନେସ୍ ଭଲ ଚାଲିବ, ଟଙ୍କା ରୋଜଗାର ମଧ୍ୟ ଭଲରେ ହେବ। ତ ଭିଡ଼ିଓଟି କେଉଁ ଜାଗାରୁ ଦେଖୁଛନ୍ତି, ନିହାତି କମେଣ୍ଟରେ ଆପଣମାନେ ଜଣାଇବେ। 21 ନମ୍ବର, ସୁନ୍ଦର ବର ପାଇବା ପାଇଁ 17 ସୋମବାର ବ୍ରତ ପାଳନ କରନ୍ତୁ, ଶୀଘ୍ର ବିବାହ ହେବ। 22 ନମ୍ବର, ସୁନ୍ଦର ସ୍ତ୍ରୀ ପାଇବା ପାଇଁ ରାଧାକୃଷ୍ଣଙ୍କ ମନ୍ଦିରକୁ ଯିବା ଆରମ୍ଭ କରିଦିଅନ୍ତୁ। 23 ନମ୍ବର, ସନ୍ତାନର ସୁଖ ପାଇଁ କଦଳୀ ଗଛରେ ପୂଜା କଲେ ଉତ୍ତମ ସନ୍ତାନ ମିଳିଥାଏ ଏବଂ ସନ୍ତାନକୁ ନେଇ ଯାହା ଦୋଷ ଥିବ, ସେସବୁ ମଧ୍ୟ କଟିଯିବ। 24 ନମ୍ବର, ସକାଳୁ ଉଠିବା ମାତ୍ରେ ନିଜ ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଉଠନ୍ତୁ, ଦିନଟି ବହୁତ ଶୁଭରେ କଟିବ। 25 ନମ୍ବର, ଘରେ ବାସନ ମାଜିବା ବେଳେ ଶବ୍ଦ ଯେମିତି ହେବନି, ଧ୍ୟାନ ଦିଅନ୍ତୁ। ବାସନର ଶବ୍ଦ ଯଦି ବେଶୀ ହେବ ନା, ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ତେଣୁ ଏଥି କଥା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।